ଦିନେ ଜଣେ ବୁଢ଼ା ଲୋକ ରାସ୍ତାରେ ଯାଉଥିଲେ। ସେଠି ତାଙ୍କ ଆଖିକୁ ଏକ ଚମକୁଥିବା ସୁନାର ମାଠିଆ ପଡ଼ିଥିବାର ଦେଖାଗଲା। ସେ ସେହି ମାଠିଆଟିକୁ ଉଠାଇ ଘରକୁ ନେଇ ଆସିଲେ। ଘରକୁ ଆସିବା ମାତ୍ରେ ମାଠିଆରୁ ଏକ ଶବ୍ଦ ଆସିଲା ଯେ, ମୋତେ ସମ୍ଭାଳିକି ରଖ, ମୁଁ ତୁମର ସମସ୍ତ ଇଚ୍ଛା ପୂରଣ କରିବି। ବୁଢ଼ା ଖୁସି ହୋଇ ମାଠିଆକୁ ଘରେ ରଖିଲା। ସେ ପ୍ରଥମତଃ ମାଠିଆକୁ ଦହି ମାଗିଲେ ଓ ସଙ୍ଗେ ସଙ୍ଗେ ମାଠିଆରୁ ବହୁତ ଦହି ବାହାରିଲା। ପୁଣି ସେ ଲଡ଼ୁ ମାଗିଲା ଓ ମାଠିଆରୁ ଲଡ଼ୁ ବାହାରିଲା। ତାପରେ ସେ ସୁନା ମୁଦ୍ରା ମାଗିଲା। ପୁନଃ ମାଠିଆରୁ ସୁନାର ମୁଦ୍ରା ବାହାରିବାକୁ ଲାଗିଲା। ଦୂରରେ ଏକ ଚୋର ଏସବୁ ଦେଖୁଥିଲା। ଏପରି ଚମତ୍କାରୀ ମାଠିଆକୁ ଦେଖି ତା ମନରେ ଲୋଭ ଆସିଲା। ସେହିଦିନ ରାତିରେ ବୁଢ଼ା ଲୋକଟି ମାଠିଆକୁ ନିଜ ଶେଯ ପାଖରେ ରଖି ଶୋଇଲା। ଚୋର ସେତିକିବେଳେ ଆସି ମାଠିଆକୁ ଚୋରି କରିକି ନେଇଗଲା। ତାପରେ ଯେତେବେଳେ ବୁଢ଼ା ଲୋକଟି ଉଠିଲା, ତା ମାଠିଆ ଆଉ ନାହିଁ। ସେ ବହୁତ ଦୁଃଖିତ ହେଲା।